ଆତଙ୍କ ଖେଳାଇଛି ଭାଗ। ଶୌଚ ପାଇଁ ଯାଇଥିବା ଜଣେ ବୃଦ୍ଧାଙ୍କୁ ମାରି ଖାଇଲା ଭାଗ। ଏବେ ନୂଆ ଫଳାରେ ମାତିଛି ଭାଗର ଆତଙ୍କ। ନୂଆପଡ଼ା ଜିଲ୍ଲା ସୁନାବେଳା ଅଭୟାରଣ୍ୟରେ ଶସକ ପଞ୍ଚାୟତ ଜଳମଳି ଗାଁରେ ଏପରି ଅଭାବନୀୟ ଘଟଣା ଘଟିଅଛି। ଜଣେ 80 ବର୍ଷୀୟ ବୃଦ୍ଧାଙ୍କୁ ମାରି ଖାଇଛି ଭାଗ। ଗତକାଲି ସନ୍ଧ୍ୟାରେ 6ଟା ସମୟରେ ଘର ପଛପଟେ ଶୌଚ ପାଇଁ ଯାଇଥିବା ସମୟରେ ହଠାତ୍ ମହାବଳ ଭାଗ ବୃଦ୍ଧାଙ୍କୁ ଠାଣି ନେଇ ଅଦା ଶରୀର ଖାଇଥିବା ସୂଚନା ଅନୁସାରେ ଜଣାପଡ଼ୁଛି। ଜିପ୍ରମ୍ CCTV ମାଧ୍ୟମରେ ଦେଖିବାକୁ ପାଉଛି। ଏ ଘଟଣା ପରେ ଅଞ୍ଚଳରେ ଭୟଙ୍କର ବାତାବରଣ ଖେଳି ସାରିଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଅଛି। ଯେ ଆମର ବୁଢ଼ୀ ଦିଦିଟା ଟିକେ ଘରନୁ ଟିକେ ସାଇଡ୍ କେ ସେଟା ଏକ କରବା ଲାଗି ଯାଇଥିଲା, ଆଉ ସେ ଝାଟି ଦୁଇଟା ଭଙ୍ଗାଇ ଆଣିଛି ଯେ ଯେ ଟିକେ ଜଲାମି ଯେ ଥାପମି ବୋଲିକରି ସେ ଯାଇଥିଲା। ସେତେବେଳେ ସେ ବାଘଟା ସେ ଜାଗାରେ ସେ ତା ବସିଥିଲା। ସେ ବସିଥିବା ସମୟରେ ସେ ଜାଣି ନାଇଁ ପାରିଲା, ସେ ଆଣିଲ ନେଇକରି ତାକେ ଚାପି କରି ପୁରା ଧରିକରି ନେଇଗଲା ପାହାଡ଼।